नमो भगवते वासुदेवाय। ओं नमो भगवते गुरुदेवाय। ओं नमो भगवते शिशु अनंताय। मन्नात श्री जगन्नाथ मद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। नारायण नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पंगुं लंघयते गिरीं जत्कृपातमहं वंदे परमानंद माधवं। श्री कृष्ण चैतन्य प्रभु नित्यानंद जप हरे कृष्ण हरे राम। श्री कृष्ण चैतन्य प्रभु नित्यानंद जप हरे कृष्ण हरे राम। श्री कृष्ण चैतन्य प्रभु नित्यानंद जप हरे कृष्ण हरे राम। श्री कृष्ण चैतन्य प्रभु नित्यानंद जप हरे कृष्ण हरे राम। हरे कृष्ण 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 हरे हरे। हरे राम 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 हरे हरे। हरे कृष्ण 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 हरे हरे। हरे राम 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 हरे हरे। हरे कृष्ण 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 हरे हरे। हरे राम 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 हरे हरे। हरे कृष्ण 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 हरे हरे। हरे राम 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 हरे हरे। हरे कृष्ण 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 हरे हरे। हरे राम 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 हरे हरे। मदीय प्राणेश्वर प्राणनाथ प्राणर ठाकुर मोर इष्टदेव भगवान क्षीराब्दी साई शिशुनंदर अभयचरणारविंदे ए सेवक विनम्र प्रणाम नवेदन करुच्छी। गुरुदेव विश्वप्रेमी बलियांकर चरणारविंदे विनम्र प्रणाम नवेदन करुच्छी। समस्त साधु संथ एवं समस्त सद्गुरु मानू ए सेवक प्रणाम नवेदन करुच्छी। तत्सहित मोर गणित श्रोता मानू ए सेवक प्रणाम नवेदन करुच्छी। जेणे इच्छा तेणे जा कर्म घेनी बुलुथा मनीष जुआड़े जाऊ तार कर्म को घेनिकी से जाऊ थाए आ कर्म ही जीवन प्रथम धर्मर मार्ग। जीवन मनीष रे मनीष जीवन रे से जुआड़े जाए कौन किसी काम पाई जाए कौन कार्य थी से जाए से बुलिबा पाई हो से खाइबा पाई हो जहाँ भी हो कौन सी कार्य थाए आ जुआड़े जाऊ था ना कहेंगे से कर्म को घेनिकी सांग जाऊ थाए। एही मनीष केते बेले से किभली कर्म करे चोरटी कहूँ मु कर्म करुची ताले आमे कही देबा से कर्ममय तार जीवन से कर्म करुची ना जो कर्म समाज रो अपकार करे से कर्म नु से कुकर्म
ଲୋକମାନଙ୍କର ଅହିତ କରେ, ମାନବ ସମାଜର କଲ୍ୟାଣ କରିପାରେନି, ସେ କର୍ମ କେତେବେଳେ କର୍ମ ଭାବରେ ତାକୁ ଗଣିତ କରାଯିବନି, ତାକୁ କର୍ମ ଭାବରେ ତାକୁ ମିଶାଯିବ ନାହିଁ। ଆଉ ସେଇ କର୍ମ ଯେଉଁ କର୍ମ ନିଜେ ଶାନ୍ତିରେ ବଞ୍ଚ, ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦେବ, ସେଇଭଳି କର୍ମ ଆପଣମାନେ କରନ୍ତୁ। ନଚେତ୍ ଆଜି ସିନା ଆମେ ଆନନ୍ଦରେ ଖାଉଛେ ପିଉଛେ, ତଥାପି ଆଜିର ସମାଜ ପାଇଁ ଆମକୁ ମାସ୍କ ନଦେଲେ ଆମେ ଚଳିପାରୁନି। ଆମେ କ'ଣ ପାଇଁ କହିଲେ, ବର୍ତ୍ତମାନ ସମୟରେ ଯଦି ଆମେ ଯାହାକୁ ସ୍ୱପ୍ନ ବୋଲି ଭାବୁଥିଲେ, ମାସ୍କ ନଦେଲେ ବର୍ତ୍ତମାନ ଆମେ ଚଳିପାରୁନି। ଆଗରୁ ଯେତେବେଳେ ମାସ୍କ ଦେଖୁଥିଲୁ, କେବଳ ମେଡ଼ିକାଲରେ ଡକ୍ଟରମାନେ ଅପରେସନ୍ କରିବା ବେଳେ ହିଁ ମାସ୍କ ପିନ୍ଧୁଥିଲେ, କିନ୍ତୁ ଆପଣମାନେ ଦେଖନ୍ତୁ ମାସ୍କକୁ ବର୍ତ୍ତମାନ କିଏ ପିନ୍ଧୁଛନ୍ତି। ଆମେ ସମସ୍ତେ ମାସ୍କ ପିନ୍ଧିବା ପାଇଁ ବାଧ୍ୟ ହେଉଛୁ। ତେଣୁ ଆମକୁ ବର୍ତ୍ତମାନ ସଚେତନ ହେବାର ସମୟ ଆସିଯାଇଛି, ଏବଂ ସଚେତନର କଥା ଆମକୁ ଆମ ଭାଗବତ କହିଛନ୍ତି, ପୂର୍ବରୁ କହିଛନ୍ତି, ସବୁବେଳେ କହୁଛନ୍ତି। ତମେ ବୁଝ, ଥରଟିଏ ବୁଝିଯାଅ, ଥରଟିଏ ନିଜ ଜୀବନରେ ବିଚାର କର। ଜଳ ସ୍ଥଳ ବନ ଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ପୂର୍ବରୁ ଆମେ ପ୍ରାର୍ଥନା କରିଛେ ଛୋଟବେଳେ ଅନେକ ଥର, ତାହେଲେ ଯଦି ଜଳ ସ୍ଥଳ ବନ ଗିରି ଆକାଶ ସବୁଠି ସିଏ ଅଛନ୍ତି, ତାହେଲେ ଏସବୁକୁ ରକ୍ଷା କରିବାର ଦାୟିତ୍ୱ କାହାର? ଭଗବାନ ଦେଖନ୍ତୁ କେତେ ବଡ଼ ଲୀଳାମୟ। ସେ ଜାଣିଛନ୍ତି ଯେ ମନୁଷ୍ୟମାନେ କେତେବେଳେ ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ କହୁଥିବା ବେଳେ ମନୁଷ୍ୟ କ'ଣ କରେ ସେ ଜାଣିପାରେନି, ଯେହେତୁ ସେ ନିଜର ଲାଭ ପାଇଁ, ନିଜର ପୂଜା ପାଇଁ, ନିଜର ପ୍ରତିଷ୍ଠା ପାଇଁ ସିଏ ଅନ୍ୟକୁ ମଧ୍ୟ ମାରିବାକୁ ପଛାଏନି, ପ୍ରକୃତି ନଷ୍ଟ କରିବାକୁ ପଛାଏନି, ପ୍ରକୃତିକୁ ପରିବେଶକୁ ନଷ୍ଟ କରିବାକୁ ପଛାଏନି। ତେଣୁକରି ପ୍ରଭୁ ଦେଖନ୍ତୁ, ଆପଣମାନେ ଦେଖିଛନ୍ତି ଗାଁରେ ବାଘମାନେ ରହିବା, ଗାଁରେ ସିଂହ ରହିବା, ଗାଁରେ ବଡ଼ ବଡ଼ ଅଜଗର ସାପ ଅହିରାଜ ସାପ ରହିବା, କେଉଁଠି ରୁହନ୍ତି ସେମାନେ? ଜଙ୍ଗଲ ଭିତରେ ରୁହନ୍ତି। ଜଙ୍ଗଲକୁ ସୁରକ୍ଷା କରିବା ପାଇଁ, ଜଙ୍ଗଲ ଭିତରେ ସୁରକ୍ଷା ଦେବା ପାଇଁ ପ୍ରଭୁ ସେଇଥିପାଇଁ ବାଘ ସିଂହ ଏଭଳି ଅନେକ ହିଂସ୍ର ଜନ୍ତୁମାନଙ୍କୁ ତିଆରି କଲେ। କେମିତି ଏଇ ପରିବେଶ ସୁରକ୍ଷା ରହିପାରିବ? କିଣନ୍ତୁ ମନୁଷ୍ୟ ତାର ନିଜ ସୁରକ୍ଷା ପାଇଁ, ସିଏ ଆହୁରି ବୁଦ୍ଧିମାନ ଖଟିବା ପାଇଁ ଏମିତି ବୁଦ୍ଧି କରୁ କରୁ ନିଜେ ନିଜେ ନିଜ ଗୋଡ଼କୁ କାଟୁଛି। ସିଏ ଭାବୁଛି ଯେ ମୁଁ ଗଛ କାଟୁଛି, ବାସ୍ତବରେ ଗଛ କାଟୁନି, ନିଜ ଗୋଡ଼କୁ କାଟୁଛି। ଆପଣମାନେ କଥାର ଅଛି, ଓଡ଼ିଆ ଲୋକ କଥାର ଅଛି, ଆପଣମାନେ ଜାଣିଥିବେ, ନିଜ ଗୋଡ଼ରେ ନିଜେ କୁରାଢ଼ୀ ମାରୁଛୁ ନା ମାରୁଥା। ମାନେ ଏହାର ଅର୍ଥ ଏହା ଯେ ଆଜିର ସମାଜ ପାଇଁ, ଆଜିର ଜୀବନ ପାଇଁ ଆମେ ନିଜ ନିଜ ଗୋଡ଼ରେ ନିଜେ ନିଜେ ଗୋଡ଼ରେ ଆଜି କୁରାଢ଼ୀ ମାରୁଛେ। ସେ କୁରାଢ଼ୀ ଗଛକୁ ମାରୁନି, ଆମ ଗୋଡ଼କୁ ମାରୁଛେ। ପାଦ ଥିବ ଆମେ ଚାଲିପାରୁନି, କେମିତି ଦେଖ ସେହି ସମୟ ପାଦ ଅଛି ଚାଲିପାରୁନାହାନ୍ତି। ଯଦି ଅକ୍ସିଜେନ୍ ନଥିବ ଚାଲିପାରିବେ ଆପଣ? ମୋ ଗୁରୁଦେବ ବିଶ୍ୱପ୍ରେମୀ ଭଳିଆ ସୁନ୍ଦର ଭାବରେ ଆମକୁ ଦିନେ ବସିକି ବୁଝାଉଥିଲେ ଯେ କାହାର ସାମର୍ଥ୍ୟ ଅଛି ଅମ୍ଳଜାନ ସୃଷ୍ଟି କରିପାରିବ? କେଡ଼େ ସୁନ୍ଦର କଥାଟା ଚିନ୍ତା କଲେ ବାସ୍ତବରେ, ଅମ୍ଳଜାନ ଗଛ ହିଁ ସୃଷ୍ଟି କରିବ, ଅମ୍ଳଜାନ ଆମେ ସୃଷ୍ଟି କରିପାରିବା ନାହିଁ, ଗଛ ହିଁ ସୃଷ୍ଟି କରିବ, ଗଛ ହିଁ ଆମକୁ ବଞ୍ଚେଇବ। ତାହେଲେ ଗଛ କ'ଣ ଦେବତାର ଯୋଗ୍ୟ ନୁହଁ? ଗଛ କ'ଣ ପୂଜା ପାଇବାର ଯୋଗ୍ୟ ନୁହଁ? ଯେଉଁମାନେ ଦେବତା ବୋଲି ନ ମାନୁଛନ୍ତି ସେମାନେ କ'ଣ ବିନା ଗଛର ପବନ ଦ୍ୱାରା, ବିନା ଗଛ ଦ୍ୱାରା କ'ଣ କେହି ବଞ୍ଚିପାରିବେ? ଆଉ ସେଇ ଗଛକୁ ବଞ୍ଚେଇବାର ଦାୟିତ୍ୱ ହେଉଛି ଆମମାନଙ୍କର। ଆମର ଦାୟିତ୍ୱ ହେଉଛି ଗଛମାନଙ୍କୁ କିଭଳି ବଞ୍ଚେଇବା। ତେଣୁ ପ୍ରିୟ ସଜ୍ଜ, ସେଇଥିପାଇଁ ବର୍ତ୍ତମାନର ସମୟ ଆସିଯାଇଛି ସଚେତନତାର ସମୟ।
ବାବା ସେଇଥିପାଇଁ ଗୋଟେ ସୁନ୍ଦର ଗୀତଟିଏ ଲେଖିଛନ୍ତି, ଅସାର ଦୁନିଆ ଅଢ଼େଇ ଦିନିଆ ଯିବୁ ଦିନେ ଚାଲି ସଂସାର, ଅସାର ଦୁନିଆ ଅଢ଼େଇ ଦିନିଆ ଯିବୁ ଦିନେ ଚାଲି ସଂସାର, ତୋ ଦୁନିଆରେ ତୁ ପରା ଶାନ୍ତ, ତୋ ଦୁନିଆରେ ତୁ ପରା ସାମନ୍ତ, ଆମେ ତ କଣ୍ଢେ ତୋହର, ଆମେ ତ କଣ୍ଢେ ଇଏ ଅସାର ଦୁନିଆ ଅଢ଼େଇ ଦୁନିଆ ଯିବୁ ଦିନେ ଚାଲି ସଂସାର, ଏ ଅଢ଼େଇ ଦିନ କ'ଣ, ମନୁଷ୍ୟ ଜନ୍ମ ହେଲା ଗୋଟେ ଦିନ, ମୃତ୍ୟୁ ହବ ଗୋଟେ ଦିନ, ଆଉ ଯେତିକି ରହିଲା ଇଏ ହେଉଛି ମାନେ କ'ଣ ଅଧା ଦିନ, ମାନେ ଗୋଟେ ଦିନ ବୋଲି କୁହାଯାଉନି। ଦେଖନ୍ତୁ ଆସିଥିଲା ମଣିଷ ଦିନେ, ସମସ୍ତେ ଆନନ୍ଦିତ ହେଇଥିଲେ, ଆ ହା ଆମର ପୁଅ ହେଇଛି, ଆମର ଝିଅ ହେଇଛି। ହଁ କେତେଜଣ ଆନନ୍ଦ ହେଉଥିବେ ଝିଅ ହେଲାବେଳେ ଆପଣମାନେ ଜାଣିଥିବେ, କିନ୍ତୁ ଆପଣମାନେ ଝିଅ ହେଲାବେଳେ ବି ଆନନ୍ଦ ହେବେ, କାହିଁକି ନା ଝିଅ ହେଉଛି ମା, ଝିଅ ହେଉଛି ଗୋଟେ ରତ୍ନ, ଝିଅ ପରିବାରକୁ ଖୁସି ଦିଏ, ଏସବୁ କଥା ଜାଣିବା ଉଚିତ। ଆମେ ଯେତିକି ପାରିବା ସେହିଭଳି ଭାବରେ ଆମ ସଂସାରକୁ ପରିଚାଳନା କରିବା। ଆପଣ ନିଜ ଝିଅକୁ ଉଚିତ ସଂସ୍କାର ଦିଅନ୍ତୁ, ଉଚିତ ଶିକ୍ଷା ଦିଅନ୍ତୁ, ଦେଖିବେ ନିଶ୍ଚିତ ଭାବରେ ସେଇ ଝିଅ ଆପଣଙ୍କର ନାମ ଆଗକୁ ନେବ। ଆପଣ ସେଭଳି ଝିଅକୁ ହତାଦର କରନ୍ତୁ ନାହିଁ। ଆଜିର ସମୟରେ ନାରୀ ସବୁବେଳେ ଅଗ୍ରଗତି ଲାଭ କରିଛି, ତେଣୁ କରି ଏଇ ଅସାର ଦୁନିଆ ଭିତରେ ଘର ଭିତରେ ଯଦି ପୁଅଟିଏ ହୁଏ, ଝିଅଟି ହୁଏ, ଆମେ ସମସ୍ତେ ଖୁସି ହେଉ, ଯାହା ହଉ ମୋର ଗୋଟେ ପୁଅଟିଏ ହେଇଛି, ଯାହା ହଉ ମୋର ଗୋଟିଏ ଝିଅଟିଏ ହେଇଯାଇଛି। ଦିନ ପରେ ଦିନ ଗଡ଼ିଗଲା ଅଧା ଦିନ, ମାନେ ସେଇ ଦିନକୁ କେହି ହସି ହିସାବ କେହି କରନ୍ତି ନାହିଁ, ପୁଣି ଯିବା ଦିନ ସମସ୍ତେ କାନ୍ଦନ୍ତି। ଏଇ ଦୁଇଟା ଦିନରେ ସମସ୍ତେ ରୁଣ୍ଡ ହୁଅନ୍ତି ଏବଂ ସମସ୍ତେ କାନ୍ଦନ୍ତି। ତୋ ଦୁନିଆରେ ତୁପରା ଶାନ୍ତ, ଏ ଦୁନିଆ ଭିତରେ ତୋ ଦୁନିଆରେ ଏଇ ଦୁନିଆ ଭିତରେ ସିଏ ହେଉଛନ୍ତି ଶାନ୍ତ, ସିଏ ହେଉଛନ୍ତି ଜମିଦାର, ସିଏ ହେଉଛନ୍ତି ରାଜା, ଆମେ କେବଳ ରାଜା କହି କହିକା ଚାଲିଯିବା, କିନ୍ତୁ ଆମେ ରାଜା ନୁହଁ, ତାଙ୍କ ଦୁନିଆରେ ସିଏ ହେଉଛନ୍ତି ରାଜା, ସିଏ ହେଉଛନ୍ତି ଶାନ୍ତ, ଆମେ ତ କଣ୍ଢେଇ ତୋହର। କଣ୍ଢେଇଟାକୁ ଯେମିତି ନଚାଯାଏ ସେମିତି ହିଁ କଣ୍ଢେଇଟି ନାଚେ, କଣ୍ଢେଇର କୌଣସି ଶକ୍ତି ସାମର୍ଥ୍ୟ ନଥାଏ। ତେବେ ଯଦି ଆମେ ଭୁଲ କରିବା, ଆମେ ପାପ କରିବା, ଆମେ ଗଛ କାଟିବା, ଆମେ ନଦୀମାନଙ୍କରେ ଅପରିଷ୍କାର କରିବା, ବାୟୁମଣ୍ଡଳ ଅପରିଷ୍କାର କରିବା, ପାଣି ଅପରିଷ୍କାର କରିବା, ସବୁ ପରେ ଆମେ କହିବା ଯେ କଣ୍ଢେଇ, ଆମେ ହେଉଛୁ କଣ୍ଢେଇ। ଇଏ ବାବା ଯେତେବେଳେ ଏ ଗୀତକୁ ଲେଖିଛନ୍ତି ଆମମାନଙ୍କ ପାଇଁ ଲେଖିଛନ୍ତି, କେତେବେଳେ କୋଉ ସମୟରେ ଲେଖିଛନ୍ତି ନା ସେଇ ସମୟରେ ଲେଖିଛନ୍ତି, ସେଇ ସମୟରେ ସେ କହିଛନ୍ତି, ଜଣେ ଭକ୍ତ ଭାବରେ କହିଛନ୍ତି, ଜଣେ ସମର୍ପିତ ଭକ୍ତ ଯେତେବେଳେ ସେ ପ୍ରଭୁଙ୍କ ଇଚ୍ଛାରେ ସବୁକିଛି କରୁଛି, ଶାସ୍ତ୍ର ମତ ଅନୁସାରେ ସବୁକିଛି କରୁଛି, ସେତେବେଳେ ସିଏ କହୁଛି ମୁଁ ଆପଣଙ୍କର କଣ୍ଢେଇ। ନଚେତ ଆମେ ସବୁ କଥା କରିଦେଇ କହିବା ଆମେ ତାଙ୍କ ପାଖରେ କଣ୍ଢେଇ, ନା ସେ ଭକ୍ତ ହିଁ, ଜଣେ ଭକ୍ତ ହିଁ କହିପାରିବ, ଜଣେ ସମାଜକୁ ମାନୁଥିବା, ସମାଜରେ ସେବା କରୁଥିବା ମଣିଷଟା ହିଁ କହିପାରିବ ପ୍ରଭୁ ମୁଁ କଣ୍ଢେଇ, ଆପଣ ଯେଭଳି ନଚଉଛନ୍ତି ମୁଁ ସେଭଳି ନାଚୁଛି। ମା ପାର୍ବତୀ ପ୍ରଭୁଙ୍କର ଆଦେଶକୁ ଆଧାର କରି, କେତେ ବଡ଼ ଠାକୁର, କେତେ ବଡ଼ ସେ ଠାକୁର, ଆଜି ତାଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ, ତଥାପି ପ୍ରଭୁ ମନ ଦୁଃଖ କରନ୍ତି। ଇଏ କ'ଣ ଛୋଟ ଲୋକଙ୍କର କଥା ହେଇଛି, ଇଏ ମୋତେ ଡାକିଲେନି ମୁଁ କାହିଁ ତାଙ୍କ ଘରକୁ ଯିବି, ମୋତେ ଅଭିମାନ କରି ସେଇଆ ହେଇଛି। ପ୍ରଭୁ ଶିବ ଜାଣିଛନ୍ତି ଶିବ ବିହୀନ ଇଏ ଯଜ୍ଞ ହେଉଛି, ଶିବଙ୍କୁ ଅପମାନ କରିବା ପାଇଁ ଯଜ୍ଞ ହେଉଛି, ଏହା ସତ୍ୟ। ପାର୍ବତୀ ମଧ୍ୟ ଜାଣିଛନ୍ତି ମୋ ବାପା ମୋ ସ୍ୱାମୀଙ୍କୁ ଅପମାନିତ କରିବା ପାଇଁ ଯଜ୍ଞ କରୁଛନ୍ତି। ପାର୍ବତୀ କ'ଣ ଜାଣିନାହାନ୍ତି ତାଙ୍କ ସ୍ୱାମୀ କ'ଣ, ପାର୍ବତୀ କ'ଣ ଜାଣିନାହାନ୍ତି ତାଙ୍କ ସ୍ୱାମୀ କ'ଣ, ସିଏ କାହିଁ ବ୍ୟସ୍ତ ହେବେ, ମୁଁ ଜାଣିଛି ମୋ ସ୍ୱାମୀ କ'ଣ। ତେଣୁକରି ପାର୍ବତୀ ଜାଣିଛନ୍ତି ବୁଝିଛନ୍ତି, ତାପରେ ବି
ତାପରେ ବି ତାଙ୍କର ସ୍ୱାମୀଙ୍କ ପ୍ରତି ଭଲ ପାଇବା ଅଛି, ସ୍ୱାମୀଙ୍କ ପ୍ରତି ସ୍ନେହ ଅଛି, ସ୍ୱାମୀଙ୍କ ପ୍ରତି ଶ୍ରଦ୍ଧା ଅଛି। ଯେଉଁଠି ଶ୍ରଦ୍ଧା ନାହିଁ ସେଇଠି ପାରିବାରିକ ସମ୍ପର୍କ କେତେବେଳେ ଦୃଢ଼ ହୋଇପାରିନି, ଯେଉଁଠି ପ୍ରେମ ନାହିଁ ସେଇଠି ପାରିବାରିକ ସମ୍ପର୍କ କେତେବେଳେ ଦୃଢ଼ ହୋଇପାରିନି। ସେଇଥିପାଇଁ ଭାଗବତ କହୁଛନ୍ତି ଶିବଙ୍କୁ ଲଙ୍ଘି ସତୀ ଯାଇ ପିତାରେ ଅପମାନ ପାଇ ଗୋବିନ୍ଦ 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 ପଦୁଗାଳୁଛି ମକରନ୍ଦ। ଶିବଙ୍କୁ ଲଙ୍ଘନ କଲେ, ଶିବଙ୍କୁ ଆଜି ଉଲ୍ଲଙ୍ଘନ କରିକି ସେ ଯାଇକି ଆଜି ସତୀ ଯାଇକି ପହଞ୍ଚି ଯାଇଛନ୍ତି ଦକ୍ଷଙ୍କ ଘରେ, ମାନେ ପିତାଙ୍କ ଘରେ। ସମସ୍ତେ ଅପମାନିତ କରିଛନ୍ତି, ସବୁ ଅପମାନକୁ ସେ ସହି ଯାଉଛନ୍ତି, ସମସ୍ତେ ନୀରବ ରହିଯାଉଛନ୍ତି, ତାକୁ ବି ସହିଗଲେ। ମାଆ ଟିକେ ପଚାରିଲେ, ମାଆର ମନ ସହିଲାନି, ତାକୁ ବି ଚଳିଗଲା ଯାହା ହଉ। କିନ୍ତୁ ବାପା ତାଙ୍କୁ ଦେଖିକି ମୁହଁଟା ମୋଡ଼ିଦେଲେ, ତାଙ୍କ ମନ ଭଲ ଲାଗିଲାନି। ସେ କହିଲେ ମୁଁ କ'ଣ ଏଇଥିପାଇଁ ଆସିଥିଲି, କାହିଁକି ମୋତେ ଏମିତି କଲେ, ସେ କାହିଁକି ଏଇ କଥାକୁ ଭାବୁଛନ୍ତି ଏବଂ ଏଇ କଥାକୁ ଚିନ୍ତନ କରୁଛନ୍ତି। ଏବଂ ତାପରେ ଭାଗବତ ସୁନ୍ଦର ଭାବରେ କହୁଛନ୍ତି ଆମ ପାଇଁ ପଦେ ଯେଣୁ ମୋ ଆଶ୍ରେ ଯେତେ ଛନ୍ତି ଦକ୍ଷର ପ୍ରିୟ ସେ ନୁହନ୍ତି ଗୋବିନ୍ଦ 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 ପଦୁଗାଳୁଛି ମକରନ୍ଦ। ମୋ ସ୍ୱାମୀ ଯେଉଁ କଥା କହୁଥିଲେ ସତ କଥା କହୁଥିଲେ, ଯେ ଯେଉଁମାନେ ସମସ୍ତେ ସେ ଆଶ୍ରୟ କରିଛନ୍ତି ତାଙ୍କୁ ଦକ୍ଷଙ୍କୁ, ଯେଉଁମାନେ ଆଶ୍ରୟ କରିଛନ୍ତି ସେମାନେ ବାସ୍ତବରେ ଭୀରୁ, ସେମାନେ କାପୁରୁଷ, ଯାହାଫଳରେ କି ଶିବଙ୍କୁ ମଧ୍ୟ ଅସମ୍ମାନ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ମୋ ସ୍ୱାମୀଙ୍କର ସେ କେତେ ଶକ୍ତି ସାମର୍ଥ୍ୟ ଜାଣିନାହାନ୍ତି। ସେଇଥିପାଇଁ ସୁନ୍ଦର ଭାବରେ ଜଗନ୍ନାଥ ଦାସ କହିଲେ ଅସାଧୁ ଜନଙ୍କ ସ୍ୱଭାବ ନିରତେ ଅସହଣୀ ଭାବ ଗୋବିନ୍ଦ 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 ପଦୁଗାଳୁଛି ମକରନ୍ଦ। ଇଏ ଅସାଧୁ ଲୋକ ଯେଉଁମାନେ, ଅସାଧୁ ଭାବଧାରାର ଯେଉଁ ମଣିଷ, ସେମାନଙ୍କର ସ୍ୱଭାବ ସବୁବେଳେ ଭିଳିଆ। ଆପଣଙ୍କ ଗାଁରେ ବି ଦେଖନ୍ତୁ ଏଭଳି ଅସାଧୁ ସ୍ୱଭାବରେ ଥିବେ, ସିଏ ଆପଣଙ୍କର କିଛି କରିବେନି, ସିଏ କିନ୍ତୁ ଗାଁରେ ଏଭଳି କିଛି ବ୍ୟବହାର କରିବେ ଆପଣମାନଙ୍କୁ ଅସହଣୀ ଲାଗିବ, ଅସହ୍ୟ ଲାଗିବ, ଆପଣ ମଧ୍ୟ କିଛି କହିପାରିବେନି। କହିବେ କିପରି ଏସବୁ ମାନେ ପରିସ୍ଥିତିରେ, କ'ଣ କିଛି କହିବେ, କିଛି କହିହେବନି। ଦୁଃଖ ଲାଗୁଥିବ, ଲାଗୁଥିବ ଯେ ଦୁଃଖ ଏମିତି ଲାଗୁଥିବ ସାଧୁଙ୍କ ସୁପୁଣ୍ୟ ସମ୍ପତ ଦେଖିକ ଅଙ୍କି ମନେ ଖେଳ ଗୋବିନ୍ଦ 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 ପଦୁଗାଳୁଛି ମକରନ୍ଦ। ସାଧୁମାନଙ୍କର ଇଏ ସମ୍ପଦ, କିନ୍ତୁ ସାଧୁମାନଙ୍କର ଏ ସମ୍ପଦ ନୁହଁ। ସାଧୁ ସବୁବେଳେ ଚିନ୍ତା କରୁଛନ୍ତି, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ସାଧୁଙ୍କର ସ୍ୱଭାବ ଏଭଳି ଚାଲୁଥିବା ସମୟରେ ବୁଲୁଥିବା ସମୟରେ ଏଭଳି ଗୋଟିଏ ବ୍ୟବହାର କରିଦେବେ ଆପଣଙ୍କ ମନ ଆନନ୍ଦ ହୋଇଯିବ। ମୋର ପ୍ରିୟ ସଜ୍ଜନମାନେ, ଆପଣମାନେ ଭାବରେ ଭାଗବତ ଶ୍ରବଣ କରୁଛନ୍ତି, ଆପଣମାନେ ଭଲ ଭାବରେ ବୁଝିଛନ୍ତି ଗୋଟିଏ କଥା, ଯଦି ଆମେ ଗୋଟିଏ କଥା ଚିନ୍ତା କରିବା, ଆମ ପାଖରେ ଅନେକ ସମ୍ପତ୍ତି ଅଛି, ଯଦି ଆପଣଙ୍କର ପୁତ୍ରଟି, ଆପଣଙ୍କର କନ୍ୟାଟି ଅସାଧୁ ଭାବରେ ଭଲ ବ୍ୟବହାର ଟିକିଏ ଆପଣଙ୍କୁ ନ ଦେଖେ, ଆପଣଙ୍କୁ କ'ଣ ଭଲ ଲାଗିବ? ଭଲ ଲାଗିବନି। ଆପଣ ଅନେକ ଧନରତ୍ନ ରୋଜଗାର କରୁଛନ୍ତି, ଆପଣ ଅନେକ ପାଠ ପଢ଼ିଛନ୍ତି, ଆପଣଙ୍କ ବାପା ଯଦି ଆପଣଙ୍କ ଆଗରେ ମଦ ପିଇକି ଆସିବ, ଘରେ ଗଣ୍ଡଗୋଳ କରିବ, ଆପଣଙ୍କୁ କ'ଣ ଭଲ ଲାଗିବ? ନା, ମୋ ବାପା ବହୁତ ଟଙ୍କା ରୋଜଗାର କରୁଛନ୍ତି, ମଦ ପିଇରେ କ'ଣ ହେଲା କି? କେବେ କେବେ ଭାବିବେ ନା? ଏବେ ବି ଗୋଟିଏ ସମାଜରେ ଏଭଳି ସମୟ ଆସିକି ପହଞ୍ଚିଗଲାଣି, ବାପ ପୁଅ ସ୍ତ୍ରୀ ସ୍ୱାମୀ ସମସ୍ତେ ଏକା ସାଙ୍ଗରେ ବସିକି ମଧ୍ୟ
गोटे गोटे परिवार मदे पीवा भी देखागला ना जदि एभली करुनी करूनी समय आसब तुम्हें वृद्ध हो जाइ तुम्हें जो कुसंस्कार शिखुच कुशिक्षा देउच ता फल कौन हम कह यही कथा हम तुम्हें पढ़ी थ पुह कि सेवा करनी तुम बहु सेवा करनी कह ये आम सागर मद पीजला गला पढ़ला गला एमती ही कहे सत कथा कौच आपण मैंने परीक्षा कर देखिए होमती तेणुक एवं सचेतन हबार समय आमको निजक गढ़ समय मार देखु पार्वती पिता दक्ष सही पारे व्यवहार केमी सहबे ए व्यवहार को किए सह कटु कथा कटु मंतव्य कटु व्यवहार ये कई सही पारती ना तेणुक कहवापी केत भी किसी कहतु मधुर वचन मधुर भाषा कहतु आउ से मधुर वचन कहवापी आम जीवन आम परिवार रे एवं आम संसार रे मधुरता सेतेबेले सृष्टि हे जिते प्रभुंर से ही नाम को आम नवा से ही नाम आम एका सांगे गाय उठा एवं प्रतिदिन सका छटिकारे आपण शुणवे ए सेवक आपणकर सेवक भली रोथ्व गाय उठ भजमन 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 भजु थारे भागवत कथा तुने गाई तुने बोली भरुतारे व्यथा तुने गाई मुंडे बोली भरुतारे व्यथा भजमन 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 भजु थारे भागवत कथा तुने गाई तुने बोली भरु थारे व्यथा तुने गाई मुंडे बोली भरु थारे व्यथा तुने गाई मुंडे बोली भरु थारे व्यथा तुने गाई मुंडे बोली भरु थारे व्यथा